କଂଗ୍ରେସ ଅପପ୍ରଚାରର କଡ଼ା ଜବାବ। କୋଭିଡ୍ ଟୀକାକରଣକୁ ନେଇ ଦେଶବାସୀଙ୍କୁ ଭ୍ରମିତ କରୁଛନ୍ତି ରାହୁଲ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଦେଶରେ ସରିବ କୋଭିଡ୍ ଟୀକାକରଣ। ପ୍ରସ୍ତୁତ ହେବ 210 କୋଟି ଟୀକା। ଟୀକାକରଣରେ ସାମିଲ ହେବେ ଦେଶର 108 କୋଟି ନାଗରିକ। କଂଗ୍ରେସ ଦଳ ଏବଂ ଏହାର ନେତା ରାହୁଲଙ୍କ ନାଟକବାଜିକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଦେଶବାସୀ। ମାତ୍ର ବାରମ୍ବାର ଭୁଲ ତଥ୍ୟ ରଖି ଦେଶକୁ ଭ୍ରମିତ କରୁଛନ୍ତି ରାହୁଲ। ରାହୁଲ ଏବଂ କଂଗ୍ରେସର ଏହି ପ୍ରକାର ଅପପ୍ରଚାରର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। ଦେଶରେ ଚାଲିଥିବା ଟୀକାକରଣକୁ ନେଇ ସରକାରଙ୍କ ଉପରେ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଉଛନ୍ତି ରାହୁଲ। ଶୁକ୍ରବାର ଦିନ ମଧ୍ୟ ସେହିପରି ଟାର୍ଗେଟ କରିଥିଲେ ସରକାରଙ୍କୁ। କୋଭିଡ୍ର ଦ୍ୱିତୀୟ ଲହରୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦୋଷ ଦେଇଛନ୍ତି ରାହୁଲ। ଭ୍ୟାକ୍ସିନ୍ ଆବଶ୍ୟକତା ପୂରଣ ପାଇଁ ସରକାର ଚିନ୍ତା କରୁନାହାନ୍ତି ବୋଲି ମିଥ୍ୟା ଅଭିଯୋଗ କରିଛନ୍ତି। वैक्सीन से परमानेंट सॉल्यूशन मिलेगा तो चॉइस नहीं है। जहां से भी आप वैक्सीन ले सकते हो आप लोग, जैसे भी आप ले सकते हो आप लोग, और जल्दी से जल्दी जितने लोगों को आप वैक्सीनेट कर सकते हो करो। और ये जो आप बहाने बना रहे हो कि ये स्टेट ने किया, ये उसने किया, ये इसने किया, ये बहाने बंद करो और जो आपको जिम्मेदारी हिंदुस्तान की जनता ने दी है उसको पूरा करो। डरो मत। लीडरशिप का यह मतलब है, लीडरशिप का यह मतलब नहीं होता कि भैया मैं काम नहीं कर पाया तो उसकी गलती उसकी गलती उसकी गलती उसकी गलती। बक स्टॉप्स ऑफ द प्राइम मिनिस्टर। राहुल को मिथ्या अभियोग रो कड़ा जवाब दैछंती केंद्र मंत्री प्रकाश जावड़ेकर। देशर लोक माने ग्रहण करुनांती राहुल गांधी को नाटकबाजी। देशर वैज्ञानिक माने वैक्सीन प्रस्तुत करतुवा बेले राहुल एहा को नै गुजब सृष्टि करबा सहित टीका को मोदी वैक्सीन बोली कहउथले। एबे टीकाकरण धीमा गति रे चलिछ बोली सरकार को उपरे आरोप लगाउछंती राहुल। ଏହାର ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ଜାଭେଦକର କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରଥମରୁ ଦେଶରେ ଟୀକାକରଣର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିସାରିଛି। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା 216 କୋଟି ଟୀକା ପ୍ରସ୍ତୁତ ହେବା ସହ ଦେଶର 108 କୋଟି ନାଗରିକଙ୍କୁ ଟୀକାକରଣରେ ସାମିଲ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାର ଅର୍ଥ ଡିସେମ୍ବର ଶେଷ ସୁଦ୍ଧା ଭାରତର ଟୀକାକରଣ କାର୍ଯ୍ୟକ୍ରମ ତାର ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଦ୍ରୁତ ଗତିରେ ଟୀକାକରଣ ଅଭିଯାନ ଚଳାଇବାରେ ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।